ଏଥର ଯାତ୍ରୀବାହୀ ବସ୍ରେ VLTD ବା ଭେଇକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ୍ ବାଧ୍ୟତାମୂଳକ। ଚଳନ୍ତା ବସ୍ରେ ଯାତ୍ରୀଙ୍କୁ ହଇରାଣ କରୁଥିବା ଅସାମାଜିକ ବ୍ୟକ୍ତି ହେବେ ସାବା। ବିଭାଗ ପକ୍ଷରୁ ଏନେଇ ଡେଡ୍ଲାଇନ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା ଅକ୍ଟୋବର ପହିଲାରୁ ବିକ୍ରି ହେବାକୁ ଥିବା ସମସ୍ତ ନୂଆ ବ୍ୟବସାୟିକ ଯାନରେ ଲାଗିବ VLTD ଓ ପାନିକ୍ ବଟନ। VLTD ଓ ପାନିକ୍ ବଟନ ନ ଲାଗିଥିଲେ ଗାଡ଼ିର ପଞ୍ଜୀକରଣ ହେବ ନାହିଁ। ସେହିପରି ସେପ୍ଟେମ୍ବର 30 ପୂର୍ବରୁ କିଣାଯାଇଥିବା ଗାଡ଼ି ପାଇଁ ମଧ୍ୟ ନିୟମ ଲାଗୁ କରାଯାଇଛି। ସେହି ଗାଡ଼ିଗୁଡ଼ିକରେ ଡିସେମ୍ବର 31 ତାରିଖ ସୁଦ୍ଧା VLTD ଓ ପାନିକ୍ ବଟନ ବାଧ୍ୟତାମୂଳକ କରିଛି ବିଭାଗ। ନିୟମରେ ଖିଲାପ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ ବିଭାଗ। ଏ ସମ୍ପର୍କରେ ବିଭାଗ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। 1 ଅକ୍ଟୋବର ଠାରୁ ଯେଉଁ ନୂଆ ଗାଡ଼ିଗୁଡ଼ିକ ପଞ୍ଜୀକରଣ ହେବ ଏହି ବର୍ଗର ଯାତ୍ରୀବାହୀ ମାଲବାହୀ ନ୍ୟାସନାଲ ପରମିଟ୍, ସେ ଗାଡ଼ିଗୁଡ଼ିକରେ ଯଦି VLTD ଲାଗିନଥିବ ତାହେଲେ ପଞ୍ଜୀକରଣ ହୋଇପାରିବ ନାହିଁ। ସିମିଲାର୍ଲି ଯେଉଁ ଗାଡ଼ିଗୁଡ଼ିକ 30/9/2023 ସୁଦ୍ଧା ପଞ୍ଜୀକରଣ ହୋଇଯାଇଥିବ ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ତାଙ୍କ ଗାଡ଼ିରେ ଏଇ ଡିଭାଇସ୍କୁ ଲଗାଇବା ପାଇଁ ବାଧ୍ୟତା ଅଟନ୍ତି। ଦିଲ୍ଲୀ ନିର୍ଭୟା ଘଟଣା ପରେ ସୁପ୍ରିମକୋର୍ଟ ନୂଆ ନିୟମ ଆଣିଥିଲେ। ଗାଡ଼ିର ସ୍ଥିତି ଏବଂ ଯାତ୍ରୀ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି VLTD ବ୍ୟବସ୍ଥା ପାଇଁ ସମସ୍ତ ରାଜ୍ୟକୁ କହିଥିଲେ କେନ୍ଦ୍ର ପରିବହନ ବିଭାଗ। ଏହି କ୍ରମରେ ଏପର୍ଯ୍ୟନ୍ତ ଦେଶରେ 21ଟି ରାଜ୍ୟ VLTD ବ୍ୟବସ୍ଥା ଲାଗୁ କରିସାରିଛନ୍ତି। VLTDର ଫାଇଦା ହେଲା ଧାର୍ଯ୍ୟ ଗତିଠାରୁ ଅଧିକ ବେଗରେ ବା ବେପରୁଆ ଭାବେ ଗାଡ଼ି ଚଳାଇଲେ କିମ୍ବା ଗାଡ଼ି ଚୋରି ହୋଇଗଲେ ଏହାକୁ ସହଜରେ ଟ୍ରାକ୍ କରିହେବ। ଗାଡ଼ି କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ମଧ୍ୟ ତୁରନ୍ତ ନିୟନ୍ତ୍ରଣ କକ୍ଷକୁ ସୂଚନା ଯିବ। ନିଜ ରୁଟ୍ ବଦଳରେ ଅନ୍ୟ ରୁଟ୍ରେ ଗାଡ଼ି ଚଳାଇଲେ ମଧ୍ୟ ଜଣାପଡ଼ିଯିବ। ସେଭଳି ଏହା ହେଉଛି ପ୍ୟାନିକ୍ ବଟନ୍। VLTD ଉପକରଣ ସହିତ ଏହି ପ୍ୟାନିକ୍ ବଟନ୍ଟିକୁ ସଂଯୋଗ କରାଯିବ। ଯଦି ଗାଡ଼ିଟି ଏକ ବସ୍ ହୋଇଥାଏ ତେବେ ମହିଳା ସିଟ୍ ନିକଟରେ ଏହାକୁ ଲଗାଯିବ। ଯେତେବେଳେ ଗାଡ଼ିରେ ଯାତ୍ରା କରୁଥିବା ବ୍ୟକ୍ତି ନିଜକୁ ଅସୁରକ୍ଷିତ ମନେ କରିବେ ସେହି କ୍ଷେତ୍ରରେ ସେ ଏହାକୁ ବ୍ୟବହାର କରିପାରିବେ। ପ୍ୟାନିକ୍ ବଟନ୍କୁ 3 ସେକେଣ୍ଡ ପାଇଁ ଚାପି ରଖିଲେ ଏହା ସିଧାସଳଖ ଭୁବନେଶ୍ୱରସ୍ଥିତ ନିୟନ୍ତ୍ରଣ କକ୍ଷକୁ ସୂଚନା ପ୍ରଦାନ କରିବ। କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ଆଣ୍ଡ ସପୋର୍ଟ ସିଷ୍ଟମ ପୋଲିସ ବିଭାଗ ଅଧୀନରେ କାର୍ଯ୍ୟ କରୁଛି, ତା ସହିତ ଇଣ୍ଟିଗ୍ରେଟ ହେଇଛି ଏବଂ ସେଇଟା ମଧ୍ୟ ମ୍ୟାଣ୍ଡେଟୋରୀ ରିକ୍ୱାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମ୍ୟାଣ୍ଡେଟୋରୀ ବାବଦରେ। ତେଣୁ ଯେତେବେଳେ ଯେଉଁ କ୍ଷେତ୍ରରେ ଏମର୍ଜେନ୍ସି ରେସ୍ପନ୍ସ କିଛି ଆସିଲା, ଆଲର୍ଟ ଆସିଲା, ସେଗୁଡ଼ିକ ଇମିଡିଏଟଲି ପାସନ୍ ହୋଇଯିବ, ଏମର୍ଜେନ୍ସି ରେସ୍ପନ୍ସ ରେସ୍କ୍ୟୁ ସପୋର୍ଟ ସିଷ୍ଟମକୁ ପାସନ୍ ହୋଇଯିବ। କେବଳ ଏତିକି ନୁହେଁ, ମୋ ସୁରକ୍ଷା ଆପ୍ ନାମରେ ଏକ ଆପ୍ ମଧ୍ୟ ଡେଭଲପ୍ କରୁଛି ପରିବହନ ବିଭାଗ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ।